ओम नमः भगवते वासुदेवाय। दर्शक बंधु चलंतु आज कार्यक्रम किछि हितोपदेशरु आरंभ करिबा। झड़ी जाइथिबा फूल केबे गच्छकु फेरी आसेना, तेणु अतीत विषय चिंता न करि वर्तमान को भल पांतु। एबे देखिनेबा परवक्ति उक्तिटि, मा पड़गले से कोले निए पणतरे पोछि दिए अली अझटकु सही निए ओ भल बाट देखाई दिए। एबे देखिनेबा परवक्ति उक्तिटि, कहा हृदय को केबे कष्ट देई शांति रे रही हेबनी। किंतु आजिरो मनुष्य पाखरे एपरी अनुभव जमारू नाही। एबे आसंत नजर पकेबा परवक्ति उक्ति उपरे। जीवन सुख और दुखर बहीटीए, केतेबेले सुख आसी थाए तो केतेबेले दुख आसी थाए। जे सुख और दुख को सही जीवन अतिवाहित करिथाए तार जीवन एक संतुलन रे चली थाए। एबे आसन जीवा परवक्ति उक्ति को, हस आम जीवन सबुठारु बड़ महौषधि अटे। पिलाबेले आमे बिना कारण रे मन खोली हसी थाउ, आउ बड़ हेले असल कारण को लुचेबा को जाई हसीबार अभिनय करिथाउ। एबे आसन देखिबा आगामी उक्तिटी, जदि स्मृति को अधिक मधुर करिबा को चाहो तेबे दृढ़ गौरव को प्रशंसा कर। एबे नजर पकेबा परवक्ति उक्ति उपरे। कार्यभार लाघव करिया पई सर्वोत्तम उपाय हला जथा संभव कम भूल करिबा। एबे चलन देखिबा परवक्ति वाक्यटी, जहाँ हेबार अछि निश्चिंत हेबो। राजा मध्य वनवासी होई पारे एवं महाराणी मध्य सन्यासिनी होई पांडी, तेणु सबुबले सत्कर्म करी कालर कराल गतिरे आगुकु बढ़ी चलिबा आमर काम। एबे देखिनेबा आजिर शेष उक्तिटी, काहाकु निज जीवन रे अधिक इम्पोर्टेंस देबा आगरु एटा देखिबा कथा जे ता जीवन रे आपणकर केते इम्पोर्टेंस अछि। दर्शक बंधु मु एठी कहि रखे, प्रत्येक व्यक्ति निज जीवन रे वास्तव रे परिवर्तन रो इच्छा रखंती, जे जीवन को मु एक सरस सुंदर भाव रे गढ़ी तोलिबी। किंतु परिवर्तन हेबा पई आमकु बहुत विलंब लागि जाए, फल रे आमकु परिवर्तन हेबा पई आउ समय ही मिले नाही। तेणुकरी प्रत्येक क्षेत्र रे निजकु निराशर जीवन बीतेबाकु पड़े, अर्थात जीवन रे जहाँ भावंती ताकु संगे संगे ही करिबाकु चेष्टा करंतु, नचेत आगुकु आउ केबे मध्य करिबा पई समय न मिली पारे। आउरी मध्य बेले बेले आमकु अनेक परिस्थिति रे हारिबा परे ही सफलतार रास्ता मिली थाए। तेणु कौन से क्षेत्र रे हारिगले निराश न होई निज मनोबल दृढ़ रखी कार्य करंतु, देखिबे सफलतार शीर्ष रे दिने ना दिने निश्चय पहुँचबे। मु आशा करे आपण मानकु एही उपदेश गुडिक निश्चिंत भल लागिथिबो। जदि भल लागिथाय तेबे भिडियोटी गोटे लाइक कर दियंतु। आम चैनल को नुआ देखुथिले याकु सब्सक्राइब करि पाखरे थिबा बेल आइकन को प्रेस करि रखंतु, फळरे एही भली नुआ नुआ भिडियो आगुकु आपण माने देखि पारिबे। ये भिडियोर शेष भाग में गोटे सुंदर अनुचिंताटे रही देखा भूलिए ना। एवं आस नजर पक आज तिथि बार कौन रही, आज शनिवार इंग्रजी डिसेम्बर 12 तारीख 2020 मसीहा, मार्गशीर मास कृष्णपक्ष त्रयोदशी, बिछा 27 दिन, स्वाति नक्षत्र तुला राशि। आज सूर्योदय समय सका 6:11 और सूर्यास्त समय संध्या 5:07। गुलिका काल सका 6:11 सका 7:33 और राहु काल सका 8:55 सका 10:17। जमगंड अपराह 1:01 अपराह 2:23 पर्यंत। एबे आसन जानिनेबा आज 12टी राशि। प्रथमे देखिनेबा मेष राशि राशिफल। आज दिनटी होउची आपण पे एक सर्वोत्तम समय। आपण कौनसी समस्या जड़े विश्वस्त व्यक्ति को परामर्श एवं समर्थन नियंतु, निश्चिंत कार्यजयी हेबे। आज आपण निजर आत्मविश्वास फेरी पाइबे एवं हजि जाइता प्रतिष्ठा मध्य फेरी पाइबे। आर्थिक क्षेत्र में अन्य कहार परामर्श प्रति ध्यान दियंतु नहीं। आज आपण को हठात कौन सी बाह्य खर्च आसिबारु निजर व्यक्तिगत खर्च काटिबाकु पड़ी पारे। ता छड़ा
କୌଣସି ଘନିଷ୍ଠ ସମ୍ପର୍କ ସହିତ ମଧ୍ୟ ମତଭେଦ ହୋଇପାରେ। ଆଜି ବ୍ୟବସାୟ କ୍ଷେତ୍ରରେ ସମ୍ପତ୍ତି ସମ୍ବନ୍ଧୀୟ ବ୍ୟବସାୟରେ କାଗଜପତ୍ର ଭଲ ଭାବେ ଅନୁସନ୍ଧାନ କରନ୍ତୁ, କାରଣ ଏକ ଛୋଟ ଭୁଲ ଆପଣଙ୍କୁ ବହୁତ ଅସୁବିଧାରେ ପକାଇପାରେ। ଚାକିରି କ୍ଷେତ୍ରରେ ଆଜି ଆପଣ ନିଜର ଲକ୍ଷ୍ୟ ହାସଲ କରିବା ସକ୍ଷମ ହେବେ ଏବଂ ପଦୋନ୍ନତି ପାଇବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ଆଜି ପରିବାର କ୍ଷେତ୍ରରେ କିଛି ସମସ୍ୟା ଆସିପାରେ, ଯାହାକୁ ନିଜର ବୁଦ୍ଧି ବିବେକ ଘଟାଇ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରନ୍ତୁ। କୌଣସି ବାହା ଲୋକଙ୍କର ସାହାଯ୍ୟ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ମାନସିକ ଥକାପଣ ହେତୁ ମୁଣ୍ଡବିନ୍ଧା କିମ୍ବା ମୁଣ୍ଡ ବୁଲିବା ଭଳି ସମସ୍ୟା ଆସିପାରେ, ସେଥିପାଇଁ କାର୍ଯ୍ୟ ସହିତ ଆପଣ ସ୍ୱାସ୍ଥ୍ୟର ଟିକିଏ ଯତ୍ନ ନିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ ଛଅ ହେବ, ଶୁଭ ରଙ୍ଗ ଧଳା। ଆଜି ଭଗବାନ କୃଷ୍ଣଙ୍କ ପାଖରେ ଚନ୍ଦନ ତିଳକ ଲଗାନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଏବେ ଦେଖିନେବା ବୃଷ ରାଶିର ରାଶିଫଳ। ଆଜି ଆପଣଙ୍କୁ ଭ୍ରମଣର ଯୋଗ ସୃଷ୍ଟି ହେଉଛି। ଭ୍ରମଣ ସମୟରେ କୌଣସି ନକାରାତ୍ମକ ଚିନ୍ତାଧାରା କିମ୍ବା ଅଜ୍ଞାନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବାଠାରୁ ଟିକେ ଦୂରେଇ ରୁହନ୍ତୁ, ନହେଲେ ବିପଦରେ ପଡ଼ିପାରନ୍ତି। ତା ଛଡ଼ା ପ୍ରତ୍ୟେକ କାର୍ଯ୍ୟକୁ ଧୈର୍ଯ୍ୟର ସହ ଧୀରେ ଧୀରେ କରନ୍ତୁ। ଆର୍ଥିକ କ୍ଷେତ୍ରରେ କୌଣସି ନୂତନ ଯୋଜନା କରିପାରନ୍ତି, ଏଥିପାଇଁ କୌଣସି ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଗ୍ରହର ସ୍ଥିତି ବେଶ୍ ଶୁଭରେ ରହିଛି। ଆପଣ କୌଣସି ବଡ଼ ଅର୍ଡ଼ର କିମ୍ବା ଡିଲ୍ ଚୂଡ଼ାନ୍ତ ହୋଇପାରେ, ମାତ୍ର କାମ ଆରମ୍ଭ କରିବା ପୂର୍ବରୁ ସମସ୍ତ ଆନୁଷଙ୍ଗିକ ଦିଗ ଉପରେ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ, ଶୁଭଫଳ ନିଶ୍ଚିନ୍ତ ପାଇବେ। ଚାକିରି କ୍ଷେତ୍ରରେ ଅଫିସରେ ଅଧିକ କାର୍ଯ୍ୟ ହେତୁ ଆପଣ ଆଜି ଚାପଗ୍ରସ୍ତ ରହିବେ, ସେଥିପାଇଁ ନିଜର କାର୍ଯ୍ୟ ଧ୍ୟାନର ସହ କରନ୍ତୁ। ଆଜି ପାରିବାରିକ କ୍ଷେତ୍ରରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭାବପ୍ରବଣତାର ବନ୍ଧନ ଦୃଢ଼ ହେବ। ଆପଣ ଦିନର ଶେଷ ଭାଗରେ ଛୋଟ ଭ୍ରମଣ କିମ୍ବା ସପିଂରେ ମଧ୍ୟ ସମୟ ବିତାଇବେ। ସ୍ୱାସ୍ଥ୍ୟଗତ ଆଜି କାଶ ଥଣ୍ଡା ଆପଣଙ୍କୁ ବିରକ୍ତି କରିପାରେ, ଯେକୌଣସି ମଧ୍ୟ ଆପଣ ଜ୍ୱରର ସମସ୍ୟାରେ ଆପଣ ପୀଡ଼ିତ ହୋଇପାରନ୍ତି। ଆଜି ଆପଣଙ୍କର ଭାଗ୍ୟାଙ୍କ 4 ହେବ, ଶୁଭ ରଙ୍ଗ ସବୁଜ ହେବ। ଆଜି ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଦିନଟି ଭଲରେ ଯିବ। ଏବେ ଦେଖିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣ ନିଜର ବ୍ୟସ୍ତବଳ ରୁଟିନ୍ରୁ କିଛି ସମୟ ବିଶ୍ରାମ ପାଇବେ, ଫଳରେ କିଛି ସମୟ ମନୋରଞ୍ଜନରେ ବିତାଇ ପାରନ୍ତି, ଯାହାଦ୍ୱାରା ଆପଣ ନିଜ ଭିତରେ ଶାନ୍ତି ଏବଂ ଶକ୍ତିର ଅନୁଭବ କରିବେ। ତା ଛଡ଼ା ପରିବାରର ଯତ୍ନ ନେବାରେ ମଧ୍ୟ ସମୟ ଅତିବାହିତ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଆପଣ ଆଜିର ନିଜର ପ୍ରତିଛବିକୁ ପରିଷ୍କାର ଓ ସ୍ୱଚ୍ଛ ରଖନ୍ତୁ, କାରଣ କୌଣସି ମିଥ୍ୟା ଧରା ପଡ଼ିବା ଦ୍ୱାରା ଆପଣ ନିଜର ବିଶ୍ୱସନୀୟତା ହରାଇ ପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣ ଯଦି କୌଣସି ନୂତନ ଯୋଜନା ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସମୟଟି ଭଲ, ମାତ୍ର ଶୀଘ୍ର ଏବଂ ଅସାବଧାନତା ହେତୁ କାର୍ଯ୍ୟରେ ଅଗ୍ରଗତି ବାଧା ପହଞ୍ଚିପାରେ। ଚାକିରି କ୍ଷେତ୍ରରେ ଆଜି କାର୍ଯ୍ୟ ସହିତ ଦାୟିତ୍ୱ ମଧ୍ୟ ବଢ଼ିବ, ତେଣୁ ଜଗି ରଖି କାର୍ଯ୍ୟ କରନ୍ତୁ। ପରିବାର କ୍ଷେତ୍ରରେ ଆଜି ଆପଣ ଜୀବନସାଥୀଙ୍କ ସହିତ ସମ୍ପର୍କ ଆନ୍ତରିକ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଋତୁ ପରିବର୍ତ୍ତନ ହେତୁ ଆଲର୍ଜି ଏବଂ ଅଳସୁଆ ଭଳି ସମସ୍ୟା ଆସିପାରେ, ଗଳା ମଧ୍ୟ ଟିକିଏ ଖରାପ ରହିବ, ତେଣୁ ଶରୀରର ଯଥାବିଧି ଯତ୍ନ ନିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ସୁବର୍ଣ୍ଣ ହେବ। ଆଜି ଆପଣ କପାଳରେ କେଶରର ତିଳକ ଲଗାନ୍ତୁ, ନିଶ୍ଚିନ୍ତ ଭଲ ଫଳ ପ୍ରାପ୍ତି ହେବେ। ଏବେ ଦେଖିନେବା କର୍କଟ ରାଶିର ରାଶିଫଳ। ଆଜି ଆପଣଙ୍କ ପାଇଁ ବାହ୍ୟ ଯୋଗାଯୋଗ ବିଶେଷ ଲାଭଦାୟକ ପ୍ରମାଣିତ ହେବ। ଦୂର ସମ୍ପର୍କୀୟ କୌଣସି ବନ୍ଧୁଙ୍କ ସହିତ ମଧ୍ୟ ସାକ୍ଷାତ ହୋଇପାରେ ଏବଂ ତାଙ୍କ ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇପାରେ। ଆଜି ଆପଣଙ୍କ ଗ୍ରହର ଗମନାଗମନ ଏବଂ ଭାଗ୍ୟ ଆପଣଙ୍କ ସପକ୍ଷରେ ଗୁରୁତ୍ୱପୂର୍ଣ୍ଣ ସଫଳତା ସୃଷ୍ଟି କରୁଛି। ଆର୍ଥିକ କ୍ଷେତ୍ରରେ ଆପଣ ଆଜି ଧ୍ୟାନ ରଖିବା ଉଚିତ ଯେ ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ଉଚିତ ନୁହେଁ, କିମ୍ବା ବିନା ପ୍ରଶ୍ନରେ କୌଣସି ପରାମର୍ଶ ଦିଅନ୍ତୁ ନାହିଁ, ନଚେତ ଅଯଥା ବିବାଦରେ ପଡ଼ିପାରନ୍ତି, ଫଳରେ ଆର୍ଥିକ କ୍ଷତି ସହିବେ। ବ୍ୟବସାୟ କ୍ଷେତ୍ରରେ ଏ ସମୟଟି ବିଶେଷ ଲାଭଦାୟକ ନୁହେଁ, ତଥାପି କାର୍ଯ୍ୟ କଲାବେଳେ କିଛି ଉନ୍ନତି ନିଶ୍ଚିତ ଭାବେ ଆସିବ। ଆୟର ଉତ୍ସ ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେବ, ତେଣୁ ଟିକେ ଧୈର୍ଯ୍ୟବାନ ହୁଅନ୍ତୁ। ଚାକିରି କ୍ଷେତ୍ରରେ ଆପଣ ନିଜ କାମରେ ମୁଣ୍ଡ ରଖନ୍ତୁ। ଆଜି ଆପଣଙ୍କର ପାରିବାରିକ ଜୀବନ ସୁଖଦ ହେବ। ତା ଛଡ଼ା କୌଣସି ଛୋଟ ଛୋଟ ସମସ୍ୟାକୁ ମଧ୍ୟ ସମାଧାନ କରିବାରେ ଆପଣ ଏକ ବିଶେଷ ଭୂମିକା ଗ୍ରହଣ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ଅତ୍ୟଧିକ କାର୍ଯ୍ୟ ଏବଂ ବ୍ୟକ୍ତିଗତ କାରଣ ହେତୁ ଚାପରେ ରହିବେ, ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନ ନିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ହେବ କ୍ରିମ୍। ଆଜି ଆପଣ କୌଣସି ଆଖପାଖର ତୀର୍ଥରେ ଯାଇ ସ୍ନାନ କଲେ ଭଲ ଫଳ ପାଇବେ। ଏବେ ଦେଖିନେବା ସିଂହ ରାଶିର ରାଶିଫଳ। କ୍ଳାନ୍ତ ରୁଟିନ୍ରୁ ମୁକ୍ତି ପାଇବା ପାଇଁ ଆଜି ଆପଣ କୌଣସି ଧାର୍ମିକ ସ୍ଥାନରେ ସମୟ ଅତିବାହିତ କରନ୍ତୁ। ତା ଛଡ଼ା ଘରର ସାଜସଜ୍ଜାରେ ମଧ୍ୟ ଆଗ୍ରହ ପ୍ରକାଶ କରିବେ। ଆର୍ଥିକ ଦୃଷ୍ଟିରୁ କାରବାର ସମୟରେ ଟିକେ ସତର୍କ ରୁହନ୍ତୁ। ଆପଣ କୌଣସି ଘନିଷ୍ଠ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ଭୁଲ ପରାମର୍ଶ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ, ତେଣୁ ନିଜର ନିଷ୍ପତ୍ତିକୁ ପ୍ରାଥମିକତାରେ ରଖନ୍ତୁ। ବ୍ୟବସାୟରେ କାର୍ଯ୍ୟକଳାପ ପୂର୍ବପରି ସମାନ ରହିବ,
ଆପଣ ଅତ୍ୟଧିକ କାର୍ଯ୍ୟଭାର ହେତୁ ବ୍ୟବସାୟ ପ୍ରତି ଅଧିକ ଧ୍ୟାନ ଦେବାକୁ ସମର୍ଥ ହେବ ନାହିଁ। କ୍ୟାରିୟର କ୍ଷେତ୍ରରେ ଯୁବକମାନେ ସେମାନଙ୍କ କ୍ୟାରିୟର ପ୍ରତି ଅଧିକ ଗମ୍ଭୀର ଭାବେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ପରିବାରର ସଦସ୍ୟଙ୍କ ପୂର୍ଣ୍ଣ ସମର୍ଥନ ରହିବ ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ ଘରର ପରିବେଶକୁ ମଧ୍ୟ ମଧୁରମୟ କରିଦେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ଶାରୀରିକ ଥକା ଏବଂ କ୍ଳାନ୍ତ ଅନୁଭବ କରିବେ, ତେଣୁ ଆପଣ ଟିକିଏ ଧ୍ୟାନ ଏବଂ ଯୋଗ ଉପରେ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ ନ ହେବ, ଶୁଭ ରଙ୍ଗ ଧୂସର କଲର୍ ହେବ। ଆଜି ଆପଣ ଶ୍ରୀସୁକ୍ତ ପାଠ କଲେ ଭଲ ଫଳ ପାଇବେ। ଏବେ ଦେଖିନେବା କନ୍ୟା ରାଶିର ରାଶିଫଳ। ଆଜି ଆପଣ ନିଜର ପ୍ରତିଭା ଏବଂ ଦକ୍ଷତା ପ୍ରତିପାଦନ କରିବା ପାଇଁ ଉପଯୁକ୍ତ ପରିସ୍ଥିତି ସୃଷ୍ଟି ହେଉଛି। କେବଳ ମାତ୍ର ନିଜର ଯୋଜନା କାର୍ଯ୍ୟଗୁଡ଼ିକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ଆଜି ସନ୍ତାନମାନେ ସେମାନଙ୍କର ପ୍ରତିଯୋଗିତା ସମ୍ବନ୍ଧୀୟ କାର୍ଯ୍ୟରେ ବିଶେଷ ସଫଳତା ପାଇବେ। ଆର୍ଥିକ ଦୃଷ୍ଟିରୁ ଆଜି ଯେଉଁଟା ଆପଣଙ୍କ ପାଇଁ ବେଶ୍ ଅନୁକୂଳ ନୁହେଁ, ତେଣୁ କାର୍ଯ୍ୟ ପ୍ରତି ଧ୍ୟାନ ଦେଇ ନିଜର ଆର୍ଥିକ ଦିଗକୁ ଅଧିକ ଶକ୍ତିଶାଳୀ କରନ୍ତୁ। ଅଯଥା ଅନ୍ୟମାନଙ୍କ ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ମାର୍କେଟିଂ ଏବଂ ମିଡ଼ିଆ ସହିତ ଜଡ଼ିତ ବ୍ୟବସାୟ ଆଜି ବିଶେଷ ସଫଳତା ହାସଲ କରିବେ। ଚାକିରି କ୍ଷେତ୍ରରେ ଯୁବକମାନଙ୍କୁ ସେମାନଙ୍କର ଲକ୍ଷ୍ୟ ହାସଲ ଦିଗରେ ଅଧିକ ପ୍ରଚେଷ୍ଟା କରିବାକୁ ପଡ଼ିବ। ଆଜି ଆପଣଙ୍କ ବୈବାହିକ ଜୀବନ ମଧୁର ହେବ ଏବଂ ଉଭୟଙ୍କୁ ଭଲ ଭାବରେ ବୁଝିପାରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମ୍ପ୍ରତିକ ନକାରାତ୍ମକ ପରିବେଶ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କିଛି ଖରାପ ପ୍ରଭାବ ପକାଇ ପାରେ, ତେଣୁ ଏହି ସମୟରେ ଅଧିକ ଶକ୍ତି ବୃଦ୍ଧିକାରୀ ଖାଦ୍ୟ ଉପରେ ଧ୍ୟାନ ଦେବା ଉଚିତ। ଆଜି ଆପଣଙ୍କ ଶୁଭ ରଙ୍ଗ ଲାଲ ହେବ ଏବଂ ଲକି ନମ୍ବର ହେବ 3। ଆଜି ଆପଣ ପଞ୍ଚାମୃତ ପାନ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଏବେ ଦେଖିନେବା ତୁଳା ରାଶିର ରାଶି। ଆଜି ଆପଣ ନିଜର ଜୀବନଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ଆଜି ମଧ୍ୟ ଆପଣଙ୍କ ପରିବାର ବ୍ୟବସ୍ଥା ଏବଂ ଯତ୍ନରେ ସମୟ ବିତାଇବା ସହିତ ଆପଣ ନିଜର ବନ୍ଧୁଙ୍କର ନିମନ୍ତ୍ରଣ ମଧ୍ୟ ପାଇପାରନ୍ତି। ଆର୍ଥିକ ଦୃଷ୍ଟିରେ ଆଜି ଆପଣ ଗାଡ଼ି କିମ୍ବା ସମ୍ପତ୍ତି ସହିତ ଜଡ଼ିତ ଋଣ ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କର କୌଣସି ଅଧିକାରୀଙ୍କ ସହିତ ମଧ୍ୟ ବାତ ବିତର୍କ ହୋଇପାରେ। ଟିକିଏ ଧ୍ୟାନ ଦିଅନ୍ତୁ, ନଚେତ୍ ଅସୁବିଧା ବଢ଼ିଯିବ। ଯଦି ଆପଣ ବ୍ୟବସାୟଗତ କୌଣସି ନୂତନ ଯୋଜନା ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ବେଶ୍ ଲାଭଦାୟକ ହେବ। ମାତ୍ର ନିଜର କାର୍ଯ୍ୟଗତିରେ ସ୍ୱଚ୍ଛତା ବଜାୟ ରଖନ୍ତୁ, ଭଲ ଫଳ ନିଶ୍ଚିନ୍ତ ପାଇବେ। କ୍ୟାରିୟର କ୍ଷେତ୍ରରେ ଆପଣ ନିଜର କଠିନ ପରିଶ୍ରମ ଅପେକ୍ଷା ଚତୁର କାର୍ଯ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, ଶୀଘ୍ର ଫଳପ୍ରାପ୍ତି ହେବେ। ଆଜି ଆପଣ ପରିବାର କ୍ଷେତ୍ରରେ କିଛି ବିବାଦ ଉପୁଜିପାରେ, ଫଳରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିପାରେ, ତେଣୁ ଏଥିପ୍ରତି ନଜର ରଖନ୍ତୁ। ଆଜି ଆପଣଙ୍କୁ ସର୍ଦ୍ଦି କାଶ ଭଳି ଋତୁକାଳୀନ ରୋଗଗୁଡ଼ିକ ବିଚଳିତ କରିପାରେ, ତେଣୁ ନିଜର ନିତ୍ୟକର୍ମ ଏବଂ କାର୍ଯ୍ୟଶୈଳୀକୁ ସଂଗଠିତ କରନ୍ତୁ। ଆଜି ଆପଣଙ୍କ ଲକି ନମ୍ବର 3 ହେବ, ଶୁଭ ରଙ୍ଗ ହେବ ଧଳା। ଆପଣ ନିଜ ଶରୀରରେ ମଳୟଗିରି ଚନ୍ଦନର ଲେପ ଲଗାନ୍ତୁ, ଭଲ ଫଳ ପାଇବେ। ଏବେ ଦେଖିନେବା ବିଛା ରାଶିର ରାଶିଫଳ। ଆଜି ଆପଣ ପରିବାର ଏବଂ ବ୍ୟବସାୟ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ସହିତ ଆପଣଙ୍କ ପିଲାମାନଙ୍କ ପ୍ରତିଯୋଗିତା କିମ୍ବା ବୃତ୍ତି ସହିତ ଜଡ଼ିତ କୌଣସି ଭଲ ଖବର ପାଇବା ହେତୁ ଆପଣଙ୍କ ପରିବାରରେ ଖୁସିର ବାତାବରଣ ଖେଳିଯିବ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ କୌଣସି ପ୍ରକାରର ଅନୁପଯୁକ୍ତ କିମ୍ବା ବିପଦପୂର୍ଣ୍ଣ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ। ତା ଛଡ଼ା ଯେକୌଣସି ପ୍ରକାରର ଅପରିଚିତ ବ୍ୟକ୍ତିଙ୍କ ସହିତ କାରବାର କରିବା ସମୟରେ ସତର୍କ ରୁହନ୍ତୁ, ନଚେତ୍ ଲସ୍ ସହିପାରନ୍ତି। ବ୍ୟବସାୟ କ୍ଷେତ୍ରରେ କିଛି ସମୟ ଚାଲିଥିବା ସମସ୍ୟା ଆଜି ସମାଧାନ ହୋଇଯିବ। କର୍ମଚାରୀଙ୍କ ମଧ୍ୟରେ ଥିବା ତିକ୍ତତା ମଧ୍ୟ ଆଜି ସମାପ୍ତ ହେବ। ଚାକିରି ଖୋଜୁଥିବା ଲୋକମାନଙ୍କ ପାଇଁ ଆଜି ଭଲ ସୁଯୋଗ ଆସିବ, ତେଣୁ ଏହି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଆଜି ପାରିବାରିକ କ୍ଷେତ୍ରରେ ଏକ ଆନନ୍ଦମୟ ବାତାବରଣ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି, ତେଣୁ ଅଧିକ ବାହ୍ୟ ଖାଦ୍ୟ ଉପରେ ନଜର ନଦେଇ ଘରୋଇ ଖାଦ୍ୟ ଉପରେ ମନୋନିବେଶ କରନ୍ତୁ ଏବଂ ଯୋଗ ଧ୍ୟାନ ଉପରେ ବିଶେଷ ଦୃଷ୍ଟି ଦିଅନ୍ତୁ। ଆଜି ଆପଣଙ୍କ ଲକି ନମ୍ବର 5 ହେବ, ଶୁଭ ରଙ୍ଗ ସାଫ୍ରନ୍ ହେବ। ଆଜି ଆପଣ ଭଗବାନ କାର୍ତ୍ତିକେୟଙ୍କୁ ଉପାସନା କଲେ ଶୁଭ ଫଳ ପାଇବେ। ଏବେ ଦେଖିନେବା ଧନୁରାଶିର ରାଶିଫଳ। ଆଜି ଆପଣ ନିଜର ମନର ସ୍ୱରକୁ ପ୍ରାଥମିକତା ଦିଅନ୍ତୁ, ଅନ୍ୟମାନଙ୍କଠାରୁ ପରାମର୍ଶ ନେବା ପରିବର୍ତ୍ତେ ନିଜର ଆତ୍ମବିଶ୍ୱାସ ଉପରେ ବିଶ୍ୱାସ ରଖନ୍ତୁ। ନିଜର କ୍ରୋଧ ଏବଂ ଅଶାନ୍ତ ପ୍ରକୃତି ଉପରେ ଟିକିଏ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କର ଆର୍ଥିକ ଦିଗଗୁଡ଼ିକ ଅବାଟକୁ ଯାଇପାରନ୍ତି, ଯାହାଫଳରେ ଆପଣଙ୍କୁ ଅଶେଷ କ୍ଷତି ହୋଇପାରେ। ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ କୌଣସି ନୂତନ ସମ୍ପ୍ରସାରଣ ଯୋଜନା କରୁଛନ୍ତି, ତେବେ ଆଜି ଦିନଟି ଭଲ ସମୟ। ଆଜି ଆପଣ ନିଜର ବାଣୀ ଉପରେ ଟିକିଏ କଣ୍ଟ୍ରୋଲ କରନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସାବଧାନ ସହିତ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣମାନଙ୍କ ସହକର୍ମୀମାନେ ଆପଣଙ୍କ କାର୍ଯ୍ୟରେ ହଇରାଣ ହରକତ କରିପାରନ୍ତି, ତେଣୁ ଯତ୍ନର ସହ କାର୍ଯ୍ୟ କରନ୍ତୁ। ଆଜି ଆପଣ ଘର ଏବଂ ବ୍ୟବସାୟ କ୍ଷେତ୍ରରେ ସନ୍ତୁଳିତ ରଖିବା ଦ୍ୱାରା ଆଜି ଆପଣଙ୍କ ପରିବାରରେ ଶାନ୍ତିର ବାତାବରଣ ରହିବ, ବୈବାହିକ ଜୀବନ ମଧ୍ୟ ମଧୁରମୟ ହେବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ମାନସିକ ଏବଂ ଶାରୀରିକ ଥକା କାରଣରୁ ଅଳସୁଆତା ପ୍ରାଧାନ୍ୟ ଦେଇପାରେ। ତେଣୁ ଯୋଗ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ଆମ ଭାଗ୍ୟାଙ୍କ ଛଅ ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଆପଣ ଗୋମାତାଙ୍କୁ ଚାରା ଖାଇବାକୁ ଦିଅନ୍ତୁ, ଦିନଟି ଭଲରେ କଟିବ। ଏବେ ଦେଖିନେବା ମକର ରାଶିର ରାଶିଫଳ। ଆଜି ଆପଣ ଅଧିକାଂଶ ସମୟ ସାମାଜିକ ଏବଂ ରାଜନୈତିକ କାର୍ଯ୍ୟକଳାପରେ ଅତିବାହିତ କରିବେ। ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ଭେଟିବା ଦ୍ୱାରା ଆପଣ କିଛି ନୂତନ ଶିଖିବାକୁ ପାଇବେ, ଯାହାଫଳରେ ଆପଣଙ୍କର ବ୍ୟକ୍ତିତ୍ୱରେ ଉନ୍ନତି ଆସିବ। ଆର୍ଥିକ ଦୃଷ୍ଟିରୁ ଆପଣ ସେହି ଜିନିଷ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼େ ଯାହା ଆପଣ ପୂର୍ବରୁ ବିନିଯୋଗ କରିଛନ୍ତି, କାରଣ ବର୍ତ୍ତମାନ ଆପଣ ସେହି ଦିଗରୁ ହିଁ ଅଧିକ ଲାଭ ପାଇପାରିବେ। ବ୍ୟବସାୟ କ୍ଷେତ୍ରରେ ଆଜି ସମୟଟି ଅନୁକୂଳ ନୁହେଁ, ତେଣୁ କୌଣସି ନୂତନ ପରିବର୍ତ୍ତନକୁ ନିଜ ମନରେ ଆଣନ୍ତୁ ନାହିଁ। ନିଜର ମାର୍କେଟିଂ ଏବଂ ଯୋଗାଯୋଗକୁ ସୁଦୃଢ଼ କରନ୍ତୁ, ଫଳରେ ଅଧିକ ଲାଭ ପାଇବେ। ବୃତ୍ତି କ୍ଷେତ୍ରରେ ବ୍ୟକ୍ତିମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆଜି ପରିବାରରେ ଅତିଥିମାନଙ୍କ ଆଗମନ ହେତୁ ପାରିବାରିକ ପରିବେଶ ଆନନ୍ଦମୟ ହେବ। ସ୍ୱାସ୍ଥ୍ୟଗତ ଆଜି ଆପଣଙ୍କ ଅନିୟମିତ ଖାଦ୍ୟ ହେତୁ ଆପଣଙ୍କ ପେଟ ଖରାପ ହୋଇପାରେ। ଅମ୍ଳତା ଏବଂ ଗ୍ୟାସ୍ର ଭଳି ସମସ୍ୟା ମଧ୍ୟ ଦେଖାଯିବ। ଆଜି ଆପଣ ଭାଗ୍ୟାଙ୍କ ସାଥ ହେବ, ଶୁଭ ରଙ୍ଗ ଚକୋଲେଟ୍ ହେବ। ଆଜି ଆପଣ ପ୍ରଭୁ କାର୍ତ୍ତିକଙ୍କୁ କ୍ଷୀରରେ ସ୍ନାନ କରାଇଲେ ବିଶେଷ ଲାଭଫଳ ପାଇବେ। ଏବେ ଦେଖିନେବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣ ନିଜର ବ୍ୟସ୍ତତା ମଧ୍ୟରୁ କିଛି ସମୟ ମୁକ୍ତି ପାଇ ନିଜର ପରିବାର ସହିତ ମନୋରଞ୍ଜନରେ ସମୟ ବିତାଇ ପାରନ୍ତି। ତା ଛଡ଼ା ଘର ସଫା କରିବା ଏବଂ ସପିଂରେ ମଧ୍ୟ ସମୟ କାଟିପାରନ୍ତି। ଆର୍ଥିକ ଦୃଷ୍ଟିରୁ ଆପଣ କରିଥିବା ଭୁଲ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରେ, ତେଣୁ ବର୍ତ୍ତମାନ ଠାରୁ ସାବଧାନ ରୁହନ୍ତୁ ଏବଂ ସେହି ପ୍ରକାର ଲୋକମାନଙ୍କଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକଳାପ ପୂର୍ବପରି ସମାନ ରହିବ। ବର୍ତ୍ତମାନ ସମୟ ଆପଣଙ୍କର ବ୍ୟବସାୟର ଉନ୍ନତି ପାଇଁ ଠିକ୍ ନୁହେଁ, ତେଣୁ ପ୍ରଥମେ ନିଜର କାର୍ଯ୍ୟଦକ୍ଷତା ଏବଂ ଯୋଜନା ବିଷୟରେ ଭଲ ଭାବେ ଚିନ୍ତା କରନ୍ତୁ। କ୍ୟାରିୟର କ୍ଷେତ୍ରରେ ସମୟ ସେତେ ଅନୁକୂଳ ନୁହେଁ, ଅଧିକ ପରିଶ୍ରମ ଜାରି ରଖନ୍ତୁ। ପରିବାର କ୍ଷେତ୍ରରେ ପିଲାମାନଙ୍କୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ବାଦ ବିବାଦ ହୋଇପାରେ, ଏଥିପାଇଁ ବଡ଼ମାନଙ୍କର ସହଯୋଗ ନେବା ନିତ୍ୟାନ୍ତ ଜରୁରୀ। ନିଜର କାର୍ଯ୍ୟଭାର ହେତୁ ଆପଣ କ୍ଳାନ୍ତ ଅନୁଭବ କରିବେ। ଘରେ କୌଣସି ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ, ତେଣୁ ବିଶେଷ ଯତ୍ନ ନିଅନ୍ତୁ। ଆଜି ଆପଣ ଆଜି ମୟୂର ପକ୍ଷୀର ଦର୍ଶନ କରନ୍ତୁ, ଭଲ ଫଳ ପାଇବେ। ଏବେ ଦେଖିନେବା ମୀନ ରାଶିର ରାଶିଫଳ। ଆଜି ଆପଣ ଅସୁବିଧା ଥିବା ଜଣେ ବନ୍ଧୁକୁ ତାଙ୍କ ଅସୁବିଧାରେ ସାହାଯ୍ୟ କରନ୍ତୁ, ଯାହା ଆପଣଙ୍କୁ ଶାନ୍ତି ଏବଂ ସୁଖ ଆଣିଦେବ। ଆଜି ମଧ୍ୟ ସୃଜନଶୀଳତା ଏବଂ ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ମନ ବ୍ୟାକୁଳିତ ହୋଇପାରେ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କ ବିରୋଧୀମାନେ ଆପଣଙ୍କ ପଥରେ ଅସୁବିଧା ସୃଷ୍ଟି କରିପାରନ୍ତି, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଶେଷରେ ବିଜୟୀ ଆପଣ ହିଁ ହେବେ। ମାତ୍ର ଟଙ୍କା ଖର୍ଚ୍ଚ କରିବାକୁ ଭୟ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ଆପଣ ନିଜର କଠିନ ପରିଶ୍ରମ ଅନୁଯାୟୀ ଲାଭଜନକ ଫଳାଫଳ ପାଇବେ, କିନ୍ତୁ ବାହ୍ୟ କାର୍ଯ୍ୟକଳାପ ଏବଂ କାର୍ଯ୍ୟଗୁଡ଼ିକୁ ସ୍ଥଗିତ ରଖିବାର ସମୟ ଆସିଛି। କୌଣସି ଜଣେ ଘନିଷ୍ଠ ବନ୍ଧୁଙ୍କ ପରାମର୍ଶକୁ ଗମ୍ଭୀର ସହ ବିଚାର କରନ୍ତୁ ଓ ସେହି ଅନୁଯାୟୀ ଟଙ୍କା ବିନିଯୋଗ କରନ୍ତୁ। କ୍ୟାରିୟର କ୍ଷେତ୍ରରେ ଯୁବକମାନଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ, ତେଣୁ ସଜାଗ ରୁହନ୍ତୁ। ପରିବାର କ୍ଷେତ୍ରରେ ଥିବା ସମାଧାନଗୁଡ଼ିକ ପରିବାର କ୍ଷେତ୍ରରେ ସମସ୍ୟାକୁ ଆଜି ଶାନ୍ତିପୂର୍ଣ୍ଣ ଭାବେ ବସି ସମସ୍ୟାର ସମାଧାନ କରନ୍ତୁ ଏବଂ ଘରର ପରିବେଶକୁ ଖୁସି କରିବା ପାଇଁ ଏକାଠି ରାତ୍ରି ଭୋଜନ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ଯାନ କିମ୍ବା ମେସିନାରୀ ପାର୍ଟସ୍ଗୁଡ଼ିକୁ ଯତ୍ନ ସହିତ ବ୍ୟବହାର କରନ୍ତୁ, ଆଘାତ କିମ୍ବା ଦୁର୍ଘଟଣା ଆସିପାରେ। ଆଜି ଆପଣଙ୍କ ଭାଗ୍ୟାଙ୍କ ଦୁଇ ହେବ, ଶୁଭ ରଙ୍ଗ ଧଳା। ଆଜି ଆପଣ ଘରେ ମୟୂର ଚୂଳ ସ୍ଥାପନ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଶୁଭଫଳ ପାଇବେ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା ଆଜିର ବାରଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। ଆଜି ଦେଖିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି, ଆମେ କିପରି ଆତ୍ମାର ଆନନ୍ଦକୁ ସୁରକ୍ଷିତ କରିପାରିବା, ଆସନ୍ତୁ ସେ ବିଷୟରେ କିଛି ଜାଣିବା। ଜଣେ ମତ୍ସ୍ୟଜୀବୀ ଏକ ବାଡ଼ି ଏବଂ ଗୋଟିଏ ସୂତା ବ୍ୟବହାର କରିଥାଏ। ସେହି ସୂତାରେ ଏକ ଭାସମାନ ପଦାର୍ଥ ଯୋଡ଼ା ଯାଇଥାଏ, ଯାହା ପାଣି ଉପରେ ଭାସିଥାଏ ଏବଂ ତା ସହିତ ଏକ ତୀକ୍ଷ୍ଣ ଆଙ୍କୁଡ଼ି ଯୋଚା ଯାଇଥାଏ ଏବଂ ଆଙ୍କୁଡ଼ିଟି ଏକ ପୋକ ଦ୍ୱାରା ସଂଯୁକ୍ତ ହୋଇଥାଏ। ଯେତେବେଳେ ମାଛଟି ପୋକ ଦ୍ୱାରା ଆକୃଷ୍ଟ ହୋଇ ଆଙ୍କୁଡ଼ିକୁ ଗିଳିଏ ଏବଂ ତାକୁ ଟାଣିବାକୁ ଚେଷ୍ଟା କରେ, ତେବେ ଭାସମାନ ପଦାର୍ଥଟି କମ୍ପିତ ହୋଇଥାଏ। ସେତେବେଳେ ମତ୍ସ୍ୟଜୀବୀ ମାଛ ଦ୍ୱାରା ସୂତା ଟାଣିବାର ଅନୁଭବ କରେ ଏବଂ ସେ ଏହାକୁ ସ୍ଥଳଭାଗକୁ ଟାଣିବାକୁ ପ୍ରୟାସ କରିଥାଏ। ଏହିଠାରେ ମାଛଟି କ୍ଷୁଦ୍ର ହୋଇଥିବାରୁ ଅସହାୟ ପଡ଼େ ଏବଂ କୂଳକୁ ଚାଲି ଆସିଥାଏ। ଏହିପରି ଆମମାନଙ୍କର ଶରୀର ହେଉଛି ବାଡ଼ି, ଆଖ୍ୟାଂକ୍ଷା ଉତ୍ସାହର ଲାଳସା ସୂତା ପରି, ବୁଦ୍ଧି ହେଉଛି ଭାସମାନ ପଦାର୍ଥ, ଭେଦଭାବ ହେଉଛି ସୂତା, ଜ୍ଞାନ ହେଉଛି ପୋକ, ଆତ୍ମା ହେଉଛି ମାଛ, ଯାହା ଚତୁର ମାଛ ଧରାଳି ଦ୍ୱାରା ଧରାଯାଇଥାଏ। ଯେତେବେଳେ ଆମେମାନେ ଆଧ୍ୟାତ୍ମ ଜ୍ଞାନ ପାଇବା, ସେତେବେଳେ ଆମେ ଈଶ୍ୱରୀୟଙ୍କ ସ୍ଥିତିର ଆଡ଼କୁ ଆକର୍ଷିତ ହେବା।
ଲୋଭ କ୍ରୋଧ ଓ ଘୃଣାର ପରିସର ଅତିକ୍ରମ କରି କୈବଲ୍ୟ ଆଡ଼କୁ ଅଗ୍ରସର ହେବା, ଯେଉଁଠାରେ ଇଚ୍ଛା, କାର୍ଯ୍ୟକଳାପ, ସୁଖ, ବୁଦ୍ଧି, ଅସ୍ତିତ୍ୱ ସବୁ ଈଶ୍ୱର ଅନୁଭବ କରନ୍ତି। ସେଇଠାରେ ଆମେ ଆମର ତମ ଅର୍ଥାତ୍ ଅଜ୍ଞତାକୁ ଦମନ କରିବା, ଆମର ରଜୋ ଅର୍ଥାତ୍ ଆବେଗକୁ ମଧ୍ୟ ବାଷ୍ପୀଭୂତ କରିଦେବା ଏବଂ ଈଶ୍ୱରୀୟ ସତ୍ତ୍ୱକୁ ଅନୁସରଣ କରିବା, ଯାହା ଆମର ଆତ୍ମାକୁ ଶୁଦ୍ଧତାରେ ଭରିଦେବ। ଏଣୁ ଈଶ୍ୱରୀୟ ସ୍ଥିତିକୁ ଅନୁଭବ କରିବାକୁ ହେଲେ ଆତ୍ମାର ସ୍ୱଚ୍ଛତା ନିତ୍ୟାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ରହୁଛି, ନମସ୍କାର।